ପୁଅର କ'ଣ ହୋଇଛି? ପୁଅର ପେଟ କାଟୁଛି ଆଉ ପତଳା ଝାଡ଼ା ହେଉଛି। କେତେ ଥର ଝାଡ଼ା ହେଲାଣି? ହଁ, 4-5 ଥର ଝାଡ଼ା ଗଲାଣି। କେମିତିକା ଝାଡ଼ା ହେଉଛି? ତରଳ ଝାଡ଼ା ହେଉଛି ନା ନାଳ ପଡ଼ୁଛି? ତଳରିଆ ଝାଡ଼ା ହେଉଛି ଆଉ ପେଟ କାଟୁଛି। ତାକୁ କ'ଣ ଖାଇବାକୁ ଦେଇଥିଲ କି? ଛକ ଆଡ଼େ ଯାଇଥିଲି ବେଳେ ଗୁଲଗୁଲା ଗଜା ଖଟ ଖାଇଛି। ଖାଇ ସାରି ସେ ପାଣି ପିଇଛି ନା? ହଁ ପିଇଛି। ସେଇଥିପାଇଁ ତାକୁ ତରଳ ଝାଡ଼ା ହେଉଛି। ତାକୁ କ'ଣ ଔଷଧ ପତ୍ର ଦେଲଣି? ନା ଦିଦି, ଆମେ କିଛି ବି ଔଷଧ ଦେଇନୁ। ଦିଦି, ଆମ ପୁଅକୁ କ'ଣ ଦେଲେ ଭଲ ହେବ? ତୁମ ପୁଅର ତରଳ ଝାଡ଼ା ହେଉଛି ନା, ସେଇଥିପାଇଁ ତୁମ ପୁଅ ଦୁର୍ବଳିଆ ଦେଖାହେଉଛି। ତରଳ ଝାଡ଼ା ହେଲେ ଦେହର ଜଳୀୟ ଅଂଶ କମିଯାଏ, ଯାହାଫଳରେ କି ଆଖି ପଶିଯାଏ, ମୁହଁ ଶୁଖିଯାଏ, ସେତା ପଡ଼ିଯାଏ, ଛୁଆ ଚଳଚଞ୍ଚଳ ବି ଭଲକି କରିପାରେ ନାହିଁ। ତାହେଲେ କ'ଣ କରିବା ଦିଦି? ଏଇଟା ହେଲା ORS ହେଲା। ଏହାକୁ ଆମେ ଯଦି ଗୋଳେଇକି ପିଲାଙ୍କୁ ପିଇବା ତାହେଲେ ଝାଡ଼ା କମିଯିବ, ତାର ଦେହ ଦୁର୍ବଳ ବି ହେବ ନାହିଁ। ଏଇ ORSଟି 1 ଲିଟର ପାଣିରେ ଆମେ ଗୋଳେଇବା। ଯେଉଁ ପାଣିରେ ଆମେ ଗୋଳେଇବା ସେ ପାଣିଟା ବିଶୁଦ୍ଧ ହୋଇଥିବା ଦରକାର, ନଳକୂଅ ପାଣି। ନଳକୂଅ ପାଣି ହେଲେ ବି ଆମେ ସେ ପାଣିକୁ ଫୁଟେଇବା, ଥଣ୍ଡା କରିକି ଏ ORSଟି ଗୋଳେଇବା। 24 ଘଣ୍ଟା ମାନେ ଗୋଟେ ଦିନ ସେ ପିଇପାରିବ। ଯଦି ବି ରହିଗଲା ସେ ପାଣି ଆଉ ବ୍ୟବହାର କରିବ ନାହିଁ, ଆଉ ଅଲଗା ପାଣିରେ ଆଉ ଗୋଟେ ORS ପ୍ୟାକେଟ୍ ଗୋଳେଇବ ହେଲା। ORS କିପରି ପ୍ରସ୍ତୁତ କରାଯିବା ଉଚିତ? ସାବୁନରେ ହାତ ଭଲ ଭାବରେ ଧୋଇ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରି ORS ପ୍ରସ୍ତୁତ କରିବା।